ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରୂପାଲି ସ୍ୱାଗତ କରୁଛି ଆଜି ଆପଣଙ୍କୁ ମୋର ଏକ ନୂଆ ଭିଡ଼ିଓରେ। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ପାଇଁ ଏକ ସୁନ୍ଦର ରେସିପି ନେଇକି ଆସିଛି। ତ ଆପଣମାନେ ଦେଖିପାରୁଥିବେ, ମୁଁ ଏଠି କିଛି ଆଳୁକୁ କାଟିକି ଭଲ ଭାବରେ ଧୋଇ ନେଇଛି। ବର୍ତ୍ତମାନ ମୁଁ କିଛି ପିଆଜକୁ ମଧ୍ୟ ସେଇଭଳି କାଟି ଦେଇଛି, ଛୋଟ ପୁରା ସରୁ ସରୁ କରିକି। ଏଠି ମୁଁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେଇଯାଇଛି। ସେଥିରେ କିଛି ରସୁଣ, କିଛି ଅଦା, ଦୁଇଟି ଶୁଖିଲା ଲଙ୍କା ଓ ଅଳ୍ପ ଟିକେ ଜିରା ନେଇଯାଇକି ତାକୁ ଗୋଟେ ଫାଇନ୍ ପେଷ୍ଟ ବନେଇଦେବି। ସେଥିରେ ଅଳ୍ପ ପାଣି ଦେଇକି ଗୋଟେ ଆମେ ଫାଇନ୍ ପେଷ୍ଟ ବନେଇଦେବା। ତ ଆପଣମାନେ ଦେଖିପାରୁଥିବେ ମୁଁ ଆଜି କ'ଣ ବନେଇବା ପାଇଁ ଯାଉଛି। ତ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଏଠି କହିଦେଉଛି କି ମୁଁ ଆଜି ଚିକେନ୍ର ଏକ ରେସିପି ବନେଇବା ପାଇଁ ଯାଉଛି, ଚିକେନ୍ ଆଳୁ କରି। ତ ଫ୍ରେଣ୍ଡସ୍, ଏଠି ମୁଁ ଗ୍ୟାସ୍ଟିକୁ ଅନ୍ କରିଦେଇଛି। ବର୍ତ୍ତମାନ ମୁଁ କଡ଼େଇ ବସାଇ ଦେଉଛି। କଡ଼େଇକୁ ଆମେ ଟିକେ ଗରମ ହେବା ପାଇଁ ଛାଡ଼ିଦେବା। ତ କଡ଼େଇ ଗରମ ହେଇସାରିଲା ପରେ ଆମେ ଆଗକୁ ଯିବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୋର କଡ଼େଇଟି ବସି ସାରିଛି, ଆପଣମାନେ ଦେଖିପାରୁଥିବେ। କଡ଼େଇଟିରୁ ପାଣି ଟିକେ ଶୁଖିଗଲେ ଏବଂ କଡ଼େଇଟି ମୋର ଗରମ ହେଇସାରିଲା ପରେ ମୁଁ ସେଥିରେ କିଛି ତେଲ ଦେଇଦେବି। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ମୁଁ ସେଥିରେ କିଛି ତେଲ ଦେଇଦେଇଛି। ତ ଫ୍ରେଣ୍ଡସ୍, ମୁଁ ଏଠି ସୋରିଷ ତେଲର ୟୁଜ୍ କରୁଛି। ଆପଣମାନେ ଚାହିଁଲେ ମଧ୍ୟ ରିଫାଇନ୍ ତେଲରେ ମଧ୍ୟ ୟୁଜ୍ କରିପାରିବେ, କିନ୍ତୁ ନନଭେଜ୍ରେ ସୋରିଷ ତେଲ ହିଁ ବେଶୀ ଭଲ ଲାଗିଥାଏ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଚିକେନ୍ ତରକାରୀ ଭଲ ଲାଗେ କି ନାହିଁ, ମୋତେ ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ତ ଏଠି ମୋର ଆଳୁଟି ଲାଲ ଲାଲ ହେଇ ଭାଜି ଆସିଲାଣି। ବର୍ତ୍ତମାନ ମୁଁ ଆଳୁକୁ ଗୋଟେ ପାତ୍ରକୁ କାଢ଼ି ନେଉଛି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ମୋର ଏଠି ବହୁତ ତେଲ ଅଛି। ତ ସେଥିରେ ମୁଁ ଆଉ ତେଲ ଆଡ଼୍ କରୁନି। ବର୍ତ୍ତମାନ ମୁଁ ସେଥିରେ କିଛି ଗୋଟା ମସଲା ଆଡ଼୍ କରୁଛି। ଗୋଟା ମସଲାରେ ମୁଁ ନେଇଛି ଗୋଟେ ଖଣ୍ଡ ଡାଲଚିନି, ଗୋଟେ ଗୁଜୁରାତି ବା ଅଳେଇଚ, ଆପଣମାନେ ଯାହା କହୁଥିବେ, ଆଉ ଦୁଇଟି ତେଜପତ୍ର। ତାକୁ ଦେଇସାରିଲା ପରେ ବର୍ତ୍ତମାନ ମୁଁ କାଟିକି ରଖିଥିବା ପିଆଜଟିକୁ ମଧ୍ୟ ସେଥିରେ ଆଡ଼୍ କରିଦେଇଛି। ପିଆଜଟିକୁ ମୁଁ ଭଲ ଭାବରେ ଜାରିବି, ପିଆଜଟି ମେରୁନ୍ କଲର୍ ହେଲା ଯାଏଁ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ବର୍ତ୍ତମାନ ପିଆଜଟି ଆମର ଗୋଲ୍ଡେନ୍ ମେରୁନ୍ କଲର୍ ଆସିଯାଇଛି। ତ ଦେଖିନିଅନ୍ତୁ ଭଲସେ, ମୁଁ ଆପଣଙ୍କୁ ପାଖରୁ ପୁରା ଦେଖାଇ ଦେଉଛି ଫୋକସ୍ କରିକି। ତ ଫ୍ରେଣ୍ଡସ୍, ଆପଣମାନେ ମୋତେ ନିହାତି ଜଣାଇବେ ଚିକେନ୍ ତରକାରୀ ଆପଣମାନଙ୍କୁ ପସନ୍ଦ ଅଛି କି ନାହିଁ। ତ ବର୍ତ୍ତମାନ ପିଆଜଟି ଆମର ହେଇସାରିଲା ପରେ ମୁଁ ପେଷ୍ଟ କରି ରଖିଥିବା ମସଲାଟିକୁ ମଧ୍ୟ ସେଥିରେ ଆଡ଼୍ କରିଦେଲି। ବର୍ତ୍ତମାନ ମୁଁ ମସଲାଟିକୁ ଭଲ ଭାବରେ କଷେଇବି, ମସଲାରୁ କଞ୍ଚାପଣ ଗଲା ଯାଏ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ବର୍ତ୍ତମାନ ମୋର ମସଲାଟି ଅଧା କଷା ହେଇଯାଇଛି। ବର୍ତ୍ତମାନ ମୁଁ ସେଥିରେ ଗୋଟେ ଛୋଟ ଟମାଟୋ ଆଡ଼୍ କରିଦେଲି କାଟିକି। ଟମାଟୋକୁ ମୁଁ ମଧ୍ୟ ଭଲ ଭାବରେ ମସଲା ସହ କଷେଇବି। ତ ବର୍ତ୍ତମାନ ମୁଁ ଏଥିରେ କିଛି ଶୁଖା ମସଲା ଆଡ଼୍ କଲି। ଶୁଖା ମସଲାରେ ମୁଁ ନେଇଛି ଗୋଟେ ଚାମଚ କିଚେନ୍ କିଙ୍ଗ ମସଲା, ଗୋଟେ ଚାମଚ ଧନିଆ ପାଉଡ଼ର, ଗୋଟେ ଚାମଚ କାଶ୍ମୀର ରେଡ଼୍ ଚିଲି ପାଉଡ଼ର, ଗୋଟେ ଚାମଚ, ହଁ, ଗୋଟେ ଚାମଚରୁ କମ୍ ହଳଦୀ ପାଉଡ଼ର ଆଉ ସ୍ୱାଦ ଅନୁସାରେ ଲୁଣ। ତ ଫ୍ରେଣ୍ଡସ୍, ଆପଣମାନେ ଏଠି ଦେଖିପାରୁଥିବେ ମୁଁ ସବୁ ଶୁଖା ମସଲା ଆଡ଼୍ କରିଦେଇଛି। ବର୍ତ୍ତମାନ ମୁଁ ତାକୁ ମଧ୍ୟ ଭଲ ଭାବରେ କଷେଇବି, ତା'ର କଞ୍ଚାପଣ ଗଲା ଯାଏ। ତ ଆପଣମାନଙ୍କୁ ଏଠି ଯଦି ମସଲାଟି ବେଶୀ ଶୁଖିଲା ଲାଗେ, ତ ଆପଣ ମଧ୍ୟ କିଛି ପାଣି ଦେଇକି ଭଲ ଭାବରେ କଷେଇବେ, ଯାହାଦ୍ୱାରା କି ମସଲା ଟିକେ ଆମର ପୋଡ଼ିବାର ସମ୍ଭାବନା ନ ରହିବ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ମସଲାକୁ ମୁଁ ଭଲ ଭାବରେ କଷେଇ ନେଉଛି। ତ ମସଲାକୁ ଆମେ ଯେତେ କଷିବା, ଆମର ତରକାରୀ ସେତେ ଟେଷ୍ଟ ଆସିଥାଏ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ମସଲାଟି ଆମର କେତେ ସୁନ୍ଦର ଲୁକ୍ ଆସୁଛି। ତ ଆପଣମାନଙ୍କୁ ମଧ୍ୟ ଚିକେନ୍ ତରକାରୀ ପସନ୍ଦ ଆସେ କି ନାହିଁ, ଆପଣମାନେ ମୋତେ ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ଓ ଆପଣମାନଙ୍କୁ କ'ଣ ରେସିପି ଦରକାର, ମୋତେ ନିହାତି କମେଣ୍ଟ କରନ୍ତୁ। ମୁଁ ସେଇ ରେସିପି ଆଣିବା ପାଇଁ ନିହାତି ଚେଷ୍ଟା କରିବି। ତ ବର୍ତ୍ତମାନ ମୋର ମସଲାଟି ହେଇଗଲାଣି। ସେଥିରେ ମୁଁ ଚିକେନ୍ ଆଡ଼୍ କରିଦେଲି ଓ ଫ୍ରାଏ କରି ରଖିଥିବା ଆଳୁ ମଧ୍ୟ ସେଥିରେ ଆଡ଼୍ କରିଦେଲି। ବର୍ତ୍ତମାନ ଆମେ ତାକୁ ଭଲ ଭାବରେ କଷେଇବା କିଛି ସମୟ ଯାଏ। ତ ଫ୍ରେଣ୍ଡସ୍, ଏଠି ଦେଖିପାରୁଥିବେ ମୁଁ ବର୍ତ୍ତମାନ ଚିକେନ୍ଟିକୁ ମସଲା ସହ ଏବଂ ଆଳୁ ସହ ଗୋଳେଇ ନେଉଛି। ବର୍ତ୍ତମାନ ମୁଁ ତାକୁ ଲୋ ଫ୍ଲେମ୍ରେ କିଛି ସମୟ କଷେଇ ନେବି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ। ତ ଫ୍ରେଣ୍ଡସ୍, ମୁଁ ଆଶା କରୁଛି କି ଆପଣମାନେ ସମସ୍ତେ ଭଲରେ ଥିବେ। ପ୍ରଭୁ ଜଗନ୍ନାଥ କରନ୍ତୁ ଆପଣମାନେ ସମସ୍ତେ ଭଲରେ ଏବଂ ଖୁସିରେ ଥାଆନ୍ତୁ। ଆପଣମାନଙ୍କ ଆଶୀର୍ବାଦରୁ ମୁଁ ମଧ୍ୟ ଭଲରେ ଅଛି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ମୁଁ ମଝିରେ ମଝିରେ ଢଙ୍କନ କାଢ଼ିକି ଚିକେନଟିକୁ ଭଲ ଭାବରେ ଗୋଳେଇ ଦେଉଛି, ଯାହାଦ୍ୱାରା କି ତଳୁ ଆମର ଲାଗିବାର ସମ୍ଭାବନା ନଥାଏ। ତ ଫ୍ରେଣ୍ଡସ୍, ଆପଣମାନେ ମଧ୍ୟ ମୋ ପରି କରିପାରନ୍ତି। ଆପଣ ତ ବିଭିନ୍ନ ପ୍ରକାରର ତରକାରୀ କରୁଥିବେ, ବଟ୍ ଥରେ ମୋ ପ୍ରୋସେସ୍ରେ ନିହାତି ଟ୍ରାଏ କରନ୍ତୁ, ଦେଖିବେ ଆପଣଙ୍କୁ ବହୁତ ପସନ୍ଦ ଆସିବ। ଆପଣଙ୍କୁ ଭଲ ବି ଲାଗିବ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଚିକେନଟି ମୋର କଷି ହେଇ ଆସିଲାଣି କିଛି ସମୟ ପରେ। ବର୍ତ୍ତମାନ ମୁଁ ତାକୁ ଆଉ କିଛି ସମୟ ପାଇଁ କଷି ନେଲି। ତ ଦେଖିପାରୁଥିବେ, ଆମର ତେଲଟି ପୁରା ସମ୍ପୂର୍ଣ୍ଣ ଭାବେ ଅଲଗା ହେଇଗଲାଣି ମସଲା ଆଉ ଚିକେନରୁ। ତାପରେ ମୁଁ ସେଥିରେ ଆବଶ୍ୟକ ଅନୁସାରେ ଝୋଳ ଦେଇଦେଲି। ଆପଣଙ୍କୁ ଯେତିକି ଗ୍ରେଭି ଦରକାର, ଆପଣ ସେଇ ଅନୁସାରେ ଝୋଳ ଆଡ଼୍ କରିବେ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ମୁଁ ଝୋଳ ଆଡ଼୍ କରିଦେଇଛି। ବର୍ତ୍ତମାନ ମୁଁ ସେଥିରେ ଢଙ୍କଣ ଲଗାଇଦେବି। ଝୋଳଟି ଫୁଟି ଆସିଲା ଯାଏଁ ତାକୁ ମୁଁ ସିମ୍ ଆଞ୍ଚରେ ଭଲ ଭାବରେ ଦେଇଦେବି। ବର୍ତ୍ତମାନ ଆମର ତରକାରୀଟି ସମ୍ପୂର୍ଣ୍ଣ ଭାବେ ରେଡ଼ି ହେଇଗଲାଣି। ତ ଆପଣମାନେ ମଧ୍ୟ ଏନ୍ଜୟ କରନ୍ତୁ। Thank you for watching.